ଅର୍ଗସ୍ ସାଙ୍ଗରେ ଏଇ ଗୋଟେ ବର୍ଷ ହେଲାଣି ଆମେ ବହୁତ ଭାବରେ ଜଡ଼ିତ। ଯେତେ ସମସ୍ୟା ହଉ ସବୁର ଜିନିଷକୁ ନେଇକି ଅର୍ଗସ୍ ମହିଳା ସୁରକ୍ଷା ଶିଶୁ ସୁରକ୍ଷା ସବୁଥିରେ ବୋଧେ ଅର୍ଗସ୍ ହିଁ ଏକମାତ୍ର ବୈଦ୍ୟୁତିକ ଗଣମାଧ୍ୟମ ଯିଏକି ସବୁବେଳେ ସ୍ୱର ଉତ୍ତୋଳନ କରିଆସିଛି। ଯେତେ ଅସହାୟମାନଙ୍କୁ ସାହାଯ୍ୟର ଯଦି ଗୋଟେ ପ୍ରୟାସ ତା ମଧ୍ୟ ଅର୍ଗସ୍ କରିଛି। ଆଉ ମହିଳାଙ୍କ ସୁରକ୍ଷା କଥା କହିବା ଯଦି ବିଭିନ୍ନ ପ୍ରକାର ଡିସ୍କସନ୍ ଡିବେଟ୍ ଯାହା ଚାଲିଛି ସେଥିରେ ସେ ସ୍ୱର ଉତ୍ତୋଳନ କରିକି ସେଇ ସମସ୍ୟାର ସମାଧାନରେ ମଧ୍ୟ ଆସିଛନ୍ତି। ତ ଏଥିପାଇଁ ମୁଁ ବହୁତ ବହୁତ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏମିତି ଅର୍ଗସ୍ ଆଗକୁ ଆହୁରି ବଢ଼ି ଚାଲୁ, ଆହୁରି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚୁ।